ସାଧାରଣରେ ଆଲୋଚନା ହେଉଛି। ଆମେ ସାଧାରଣ ଲୋକଙ୍କଠୁ ଶୁଣୁଛୁ, ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ହେଲା ଏବଂ ସେଥିରେ 1400 କୋଟି ଟଙ୍କା ଖର୍ଚ୍ଚ ହେଲା, ଇଏ କଥା ଯେତେବେଳେ ପଦାକୁ ଆସିଲା ଲୋକେ ସନ୍ଦେହ କରିବା ଆରମ୍ଭ କରିଛନ୍ତି। ଲୋକ କହିଲେ ଯେ ରାମ ମନ୍ଦିର 1400 କୋଟି ଟଙ୍କାରେ ସମାପନ ହୋଇପାରୁଛି, ତ ଏଠି ମନ୍ଦିର ତ ଗଢ଼ା ହେଇନି, ମନ୍ଦିର ଚତୁଃପାର୍ଶ୍ୱରେ ରାସ୍ତା ପାଇଖାନା ନିର୍ମାଣ ବା ସୌନ୍ଦର୍ଯ୍ୟକରଣ ଯେଉଁଟାକି କହୁଛନ୍ତି ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ, ତ ସେଥିରେ 4200 କୋଟି ଟଙ୍କା ଖର୍ଚ୍ଚ ହେଲା। ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଅଛି, ସାଧାରଣ ଲୋକ ଏକଥା ଆଲୋଚନା କରୁଛନ୍ତି, ସେ କଥାକୁ ମୁଁ ଦୋହରାଇଛି। ନିଶ୍ଚିତ ଭାବରେ ଇଏ ଏକ ତଦନ୍ତ ସାପେକ୍ଷ କିଭଳି ଭାବରେ, କାରଣ ଏଠି ଓଡ଼ିଶାର ଗରିବ ଲୋକଙ୍କର ଟିକସ ଅର୍ଥ ରାଜସ୍ୱ ଅର୍ଥରେ ହିଁ ଖର୍ଚ୍ଚ ହୋଇଛି 4200 କୋଟି ଟଙ୍କା, ତେଣୁ କେଉଁ ବାଟରେ ଏବଂ କେଉଁ କେଉଁ ମାନେ ଥିରେ ଖର୍ଚ୍ଚ ହେଲା 4200 କୋଟି ଟଙ୍କା ତାହା ମଧ୍ୟ ରାଜ୍ୟବାସୀଙ୍କର ଜାଣିବାର ଅଧିକାର ଅଛି। ଏ କଥା ରାଜ୍ୟବାସୀଙ୍କୁ ଜଣାଇବାର ମଧ୍ୟ ରାଜ୍ୟ ସରକାର ଜଣାଇବା ଆବଶ୍ୟକତା ଅଛି, ଏବଂ ନହେଲେ ତଦନ୍ତର ସମ୍ମୁଖୀନ ହୁଅନ୍ତୁ, ଆକୁ ତଦନ୍ତ କରାନ୍ତୁ ଯେ 4200 କୋଟି ଟଙ୍କା କିଭଳି ଭାବରେ ଖର୍ଚ୍ଚ ହେଲା ଏ ପରିକ୍ରମାରେ, ଯେଉଁଠି ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ଭାବରେ 1400 କୋଟି ଟଙ୍କା ରହୁଛି, ଏଠି ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚ ହେଉଛି 4200 କୋଟି ଟଙ୍କା। ନିଶ୍ଚିତ ଭାବରେ ଜନସାଧାରଣ ସନ୍ଦେହ ହେଉଛି, ସନ୍ଦେହ ହେବା ସ୍ୱାଭାବିକ, ଏବଂ ଲୋକଙ୍କର ପଇସା ଲୋକ ଜାଣିବା ବି ଦରକାର ଅଛି କେଉଁ ବାଟରେ ଖର୍ଚ୍ଚ ହେଲା ପଇସା, ତ ରାଜ୍ୟ ସରକାରକୁ ଜଣାଇବା ଆବଶ୍ୟକତା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।